ମହାଶିବରାତ୍ରି ଦିନ ଆପଣ ଦୀପ ଜଳେଇବେ। ତେବେ ଗୋଟେ କଥା ଜାଣି ରଖନ୍ତୁ ଯେ ଦୀପରେ କେତୋଟି ସଳିତା ଦେବେ। ଆମେ ଯେତେବେଳେ ଦୀପ ଜଳେଇବା ମହାଶିବରାତ୍ରିରେ, କେତୋଟି ସଳିତା ଦେବା? ତେବେ ଆପଣମାନେ କ'ଣ ଜାଣନ୍ତି କି ଯେ ମହାଶିବରାତ୍ରି ଦିନ ଯଦି ଆପଣମାନେ ଗୋଟିଏ ଦୀପରେ 8ଟି ସଳିତା ଲଗେଇକି ଦୀପଟିଏ ଜାଳିବେ, ତାହେଲେ ଯାହାକି ଆମ ଶାସ୍ତ୍ର ଅନୁସାରେ ମହାଦେବଙ୍କର ବିଶେଷ ଭାବରେ କୃପା ଆମକୁ ଲାଭ ହୁଏ। 8ଟି ବତୀ ବା ସଳିତା, ନହେଲେ 12ଟି ବତୀ ବା ସଳିତା ଆପଣମାନେ ଦେଇପାରିବେ। ଦୀପ ଗୋଟିଏ, ସଳିତାର ସଂଖ୍ୟା 8 କିମ୍ବା 12। ଯଦି ଏମିତି ଗୋଟେ ଦୀପ ଆପଣ ଜାଳନ୍ତି, ତାହେଲେ ଆମକୁ ଶିବଙ୍କର କୃପା ଶୀଘ୍ର ମିଳିଥାଏ। ତେଣୁ ଏଇ ଯେଉଁ ଶିବରାତ୍ରି ଦିନ ଆପଣମାନେ ତ ସମସ୍ତେ ଦୀପ ଜାଳିବେ ନା, ତେଣୁ